जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु। ଶାସନକେନ୍ଦ୍ର ଆନୁକୂଲ୍ୟରେ ଯେ ଅନଲାଇନ୍ ସତ୍ସଙ୍ଗ ହେଉଛି, ସେ ଅନଲାଇନ୍ ସତ୍ସଙ୍ଗର ଶହେ ଦିନ ପୂର୍ତ୍ତି ଅଛି। ଏଇ ଶହେ ଦିନ ପୂର୍ତ୍ତି ଉପଲକ୍ଷେ ସେମାନେ ଆଜି ବିଶେଷ ସତ୍ସଙ୍ଗ ପ୍ରଦାନ କରୁଛନ୍ତି। ଏଥିରେ ଯୋଗ ଦେଇ ମୁଁ ବିଶେଷ ଭାବରେ ଆନନ୍ଦିତ। ନିଶ୍ଚିତ ଭାବରେ ନିଷ୍ଠା ସହକାରେ ଏହି ସତ୍ସଙ୍ଗଟି ପରିଚାଳନା କରି ଆସୁଛନ୍ତି। ସତ୍ସଙ୍ଗଦିନ ସେମାନେ ନିଷ୍ଠା ସହକାରେ ସତ୍ସଙ୍ଗ ପାଳନ କରି ଆସୁଛନ୍ତି, ଯେଉଁଥିରେ ଭଜନ କୀର୍ତ୍ତନ ଏବଂ ଠାକୁରଙ୍କ କଥା ଶୁଣିବାରେ ସେ ସୁଯୋଗ କରିଦେଇଛନ୍ତି। ଆମର ବ୍ୟସ୍ତବହୁଳ ଜଞ୍ଜାଳମୟ ଜୀବନ ଭିତରେ କିଛି ସମୟ ବାହାର କରିକିରି ଆମେ ଠାକୁରଙ୍କ ପାଖରେ ଆମର ମନକୁ ସଂଯୁକ୍ତ କରିବା, ଏଇଟା ହେଉଛି ବଡ଼ କଥା। ମନ ଚଞ୍ଚଳ, ମନ ସବୁବେଳେ ବିଚଳିତ ଏବଂ ସେଇ ଚଞ୍ଚଳ ମନକୁ ବାନ୍ଧି ରଖିବା ହେଉଛି ଜୀବନର ସାଧନା। ଏବଂ ଆମେ ଏଇ ଯେ ସତ୍ସଙ୍ଗ, ଏଇ ସତ୍ସଙ୍ଗ ମାଧ୍ୟମରେ ଆମେ କିଛି ସମୟ ପାଇଁ ହେଲେ ବି ମନଟାକୁ ଠାକୁରଙ୍କ ପାଖରେ ରଖିବାକୁ ଚେଷ୍ଟା କରୁ। ଠାକୁରଙ୍କ ସାଙ୍ଗରେ ମନକୁ ରଖିବାର ଯେତେ ଗୁଡ଼ିଏ ଅନୁଶୀଳନ ଅଛି ତା ଭିତରେ ଏହି ସତ୍ସଙ୍ଗ ହେଉଛି ମୁଖ୍ୟ। ଆମେ ସାଧାରଣ ମଣିଷ, ଆମମାନଙ୍କର ଜ୍ଞାନ ଭକ୍ତି ସାଧନା ଅତି କମ୍, ତା ଭିତରେ ଆମେ ଠାକୁରଙ୍କୁ ଧରିଛୁ ଏବଂ ତାଙ୍କୁ ଧରିକିରି ତାଙ୍କ ପାଖରେ ପହଞ୍ଚିବାର ପ୍ରୟାସ ଜାରି ରଖୁଛୁ। ତାଙ୍କ ପାଖରେ ପହଞ୍ଚିବା, ତାଙ୍କୁ ଲାଭ କରିବା, ତାଙ୍କୁ ନିଜର କରିବା, ଆପଣାର କରିବା, ଏଇଟା ହେଉଛି ମଣିଷ ଜୀବନର ସାଧନା। ଏଇ ସାଧନାରେ ଆମେ ବ୍ରତୀ ହେଇଛୁ ଏବଂ ଏଇ ବ୍ରତୀ ହେବା ପଛରେ କେତେ ଗୁଡ଼ିଏ ଅନୁଶୀଳନ ଆମେ ବଶବର୍ତ୍ତୀ ହେଇଛୁ। ଯେମିତି ଦୀକ୍ଷା ନେଇକିରି ଠାକୁରଙ୍କୁ ଯୋଜନା ଯାଜନ ଇଷ୍ଟବୃତ୍ତି ସ୍ଥାନ ସଦାଚାର ପାଳନ କରିବାକୁ କହିଛନ୍ତି। ଆମେ ଯୋଜନ କରୁଛୁ, ଯାଜନ କରୁଛୁ, ଯୋଜନ ଯାଜନ ଇଷ୍ଟବୃତ୍ତି କରୁଛୁ,
ଜାଣିଛନ୍ତି, ପ୍ରତ୍ୟେକ ଜାଣନ୍ତି ଏ ପଞ୍ଚନୀତି ହେଉଛି ତାଙ୍କର ସେଇ ଆଦର୍ଶର ମୂଳ ମନ୍ତ୍ର। ଏହି ପଞ୍ଚନୀତିକୁ ଜୀବନରେ ଯଥାଯଥ ପରିପାଳନ କରି ଆମେ ସମସ୍ତ ସାଧନାର ଶେଷରେ ପହଞ୍ଚି ପାରିବା, ଏ ଆଶ୍ୱାସବାଣୀ ସେ ଶ୍ରୀ ଠାକୁର ଆମକୁ ଦେଇଛନ୍ତି। ଏବଂ ଏହିସବୁ କରିବା ଭିତରେ ସତ୍ସଙ୍ଗ ହେଉଛି ଏପରି ଗୋଟେ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଭିତରେ ଦେଇକରି ଆମେ ସେଇ ଯଜନାଥନ ଇଷ୍ଟପତି ସ୍ୱସ୍ତିନ ସଦାଚାରକୁ ସଫଳ କାମ କରିବାରେ ଅଧିକ ଅଗ୍ରସର ହେଇପାରୁ, ଅଧିକ ଆଗେଇ ଯାଇପାରୁ। ନାମ ତିଷ୍ଠାମି ବୈକୁଣ୍ଠେ ଯୋଗୀ ନାମ ହୃଦୟ ରାସ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଏହି ନାରଦ, ମୁଁ ଯୋଗୀମାନଙ୍କ ହୃଦୟରେ ରହେ ନା, ମୁଁ ବୈକୁଣ୍ଠରେ ରହେ ନା, ମୋର ଭକ୍ତମାନେ ଯେଉଁଠି ମୋର ଭଜନ କରନ୍ତି ସ୍ତୁତି କରନ୍ତି ମୁଁ ସେଇଠାରେ ଉପସ୍ଥିତ। ଏହି ସତ୍ସଙ୍ଗ ହେଉଛି ସେହି ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ଧନୀ ନିର୍ଦ୍ଧନ ମୂର୍ଖ ପଣ୍ଡିତ ଶିକ୍ଷିତ ଅଶିକ୍ଷିତ ସବୁକିଛିର ନିର୍ବିଶେଷରେ ମଣିଷ ତାଙ୍କର ଶ୍ରୀପାଦ ପଦ୍ମ ତଳେ ଉପବେଶନ କରି ତାଙ୍କରି ଆରାଧନା କରେ। ଇଏ ହେଉଛି ସେହି ସତ୍ସଙ୍ଗ ଯେଉଁଠି ଭକ୍ତମାନେ ତାଙ୍କର ସ୍ତୁତି କରନ୍ତି, ଏବଂ ସେଇଟାରେ ହିଁ ତାଙ୍କର ଜୀବନ୍ତ ପ୍ରକାଶ ସବୁଠାରୁ ବେଶୀ। ସେ ସବୁ ଜାଗାରେ ବିଦ୍ୟମାନ, ସବୁ ବସ୍ତୁ ଭିତରେ ତାଙ୍କର ପ୍ରକାଶ, କିନ୍ତୁ ଏଇ ଯେ ସତ୍ସଙ୍ଗ ଅନୁଷ୍ଠାନ, ଏଇ ସତ୍ସଙ୍ଗ ଭିତରେ ତାଙ୍କର ପ୍ରକାଶ ସବୁଠାରୁ ଅଧିକ। ତେଣୁ ସତ୍ସଙ୍ଗରେ ଯିଏ ଯୋଗ ଦିଅନ୍ତି ସେମାନେ କେତେକଳ ପାଇଁ ହେଲେ ବି ତାଙ୍କର ସଙ୍ଗ ଲାଭ କରନ୍ତି, ତାଙ୍କ ସାଙ୍ଗରେ ଯୁକ୍ତ ହୋଇ ରହନ୍ତି ଏବଂ ତାଙ୍କର ଆଶୀର୍ବାଦ ସିଦ୍ଧ କରନ୍ତି। ତେଣୁ ଯେଉଁମାନେ ସତ୍ସଙ୍ଗରେ ଆୟୋଜନ କରନ୍ତି, ଯେଉଁମାନେ ସତ୍ସଙ୍ଗରେ ଭାଗ ନିଅନ୍ତି, ଯେଉଁମାନେ ସତ୍ସଙ୍ଗରେ ଯୋଗ ଦିଅନ୍ତି, ସମସ୍ତେ ପୁଣ୍ୟ ଅର୍ଜନ କରନ୍ତି। ଆପଣମାନେ ଏ ସତ୍ସଙ୍ଗଟି ଆଜି ଆୟୋଜନ କରିଛନ୍ତି ବେଲି ଏଥିରେ କେତେ ଲୋକ ଯୋଗ ଦେଇଛନ୍ତି, ସେଇ ଠାକୁରଙ୍କର ଭଜନ କୀର୍ତ୍ତନ ଶୁଣିବେ, ଠାକୁରଙ୍କ କଥା ଶୁଣିବେ, ସେଥିପାଇଁ ଯୋଗ ଦେଇଛନ୍ତି। ସମୟ ତ ଚାଲିଯାଉଛି, ଦିନ ପରେ ଦିନ ଘଟିଯାଉଛି, ମୁହୂର୍ତ୍ତ ପରେ ମୁହୂର୍ତ୍ତ ଚାଲିଯାଉଛି, ମନଟା ଅମାନିଆ, ସେ କେତେବେଳେ ଏଠି କେତେବେଳେ ଏଠି କୁଆଡ଼େ ବୁଲି ବୁଲୁଛି ତାର ଠିକଣା ନାହିଁ। ସେ ମନକୁ ଧରି ବାନ୍ଧି ଆଣିକରି ତାଙ୍କର ଶ୍ରୀଚରଣ ତଳେ ରଖିବା ହେଉଛି ବଡ଼ କଥା, ଏବଂ ଏ ସତ୍ସଙ୍ଗଟି ଆମକୁ ସେହି ସାହାଯ୍ୟ କରିଥାଏ, ଯେଉଁ ସାହାଯ୍ୟ ଫଳରେ ଆମେ ମନକୁ ତାଙ୍କ ପାଖରେ ରଖିବାର ଗୋଟେ ସୁଯୋଗ ପାଉ। ତେଣୁ ପ୍ରତ୍ୟେକ ପ୍ରତିନିୟତ ସତ୍ସଙ୍ଗ କରିବା, ସତ୍ସଙ୍ଗ ଦେବା, ସତ୍ସଙ୍ଗରେ ଯୋଗ ଦେବା ଅତ୍ୟନ୍ତ ଜରୁରୀ। ମନର ଚଞ୍ଚଳତା ଦୂର ହେବ, ମନର ଅବସାଦ ଦୂର ହେବ, ମନର କ୍ଲାନ୍ତି ଦୂର ହେବ, ମନରେ ଆନନ୍ଦ ଆସିବ, ମନରେ ଶାନ୍ତି ଆସିବ। ଏହି ସତ୍ସଙ୍ଗ ମାଧ୍ୟମରେ, ଏ ସତ୍ସଙ୍ଗରେ ଯେପରି ଗୋଟିଏ ଅନୁଷ୍ଠାନ, ଠାକୁର କହୁଛନ୍ତି ସତ୍ସଙ୍ଗର ଆଶ୍ରୟ ନିଅ, ଏ ଯେ ସତ୍ସଙ୍ଗର ଆଶ୍ରୟ ନେବା କଥା କହୁଛନ୍ତି, ଏ ସତ୍ସଙ୍ଗ ଆଶ୍ରୟ ମାନେ ସତ୍ସଙ୍ଗ ଅନୁଷ୍ଠାନରେ ଦୀକ୍ଷା ନେବା ଆମେ ସାଧାରଣତଃ ମନେ କରୁ, ସତ୍ସଙ୍ଗ ଯେଉଁ ଗୋଟିଏ ଆନ୍ଦୋଳନ ଶ୍ରୀ ଠାକୁର ଆରମ୍ଭ କରିଛନ୍ତି, ଏହି ସତ୍ସଙ୍ଗରେ ଦୀକ୍ଷା ନେବାଟା ହେଉଛି ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିବା। ଏବଂ ପୁଣି ସେଇ ସତ୍ର ସଙ୍ଗ କରିବା ହେଉଛି ସତ୍ସଙ୍ଗ, ଈଶ୍ୱର ହେଉଛନ୍ତି ସତ୍ର ମୂଳ କେନ୍ଦ୍ର, ଯାହା କିଛି ଅସ୍ତିତ୍ୱ ବିଦ୍ୟମାନ, ଯାହା କିଛି ଅସ୍ତିତ୍ୱ ଆମେ ଦେଖିପାରୁନାହୁଁ
ଯାହା ଦେଖୁଛି ଆମର ଦୃଶ୍ୟମାନ ଜଗତ ଏସବୁ କିଛିର ଆଦି କାରଣ ହେଉଛନ୍ତି ଈଶ୍ୱର ଏବଂ ସେ ହେଉଛନ୍ତି ଆଦି ସତ୍ ତାଙ୍କର ସଙ୍ଗ କରିବା ନିରାକାର ସେ ଯେ ଆଦି ବ୍ରହ୍ମ ସେ ଯେ ଆଦି ପୁରୁଷ ତାଙ୍କର ସଙ୍ଗ ଆମେ ସାକାର ମଣିଷ କିପରି ବା କରିବା ସେଥିପାଇଁ ସେ ଦୟା କରିକିରି ଆସନ୍ତି ସାକାର ଆମ ପାଇଁ ତାଙ୍କର ସଙ୍ଗ କରିବା ଆମ ପାଇଁ ସହଜ କରିଦେବା ପାଇଁ ସେ ବହୁ କଷ୍ଟ ସ୍ୱୀକାର କରି ଆସନ୍ତି ଏ ଧରାଧାମରେ ତାଙ୍କର ମାନବୀୟ ଲୀଳା ପ୍ରକଟ କରନ୍ତି ଏବଂ ତାଙ୍କରି ମାଧ୍ୟମରେ ସେଇ ନିରାକାର ଈଶ୍ୱରଙ୍କ ସାଙ୍ଗରେ ନିର୍ଗୁଣ ଈଶ୍ୱରଙ୍କ ସାଙ୍ଗରେ ଆମକୁ ଯୁକ୍ତ ହେବାର ସୁଯୋଗ କରିଦିଅନ୍ତି ତାଙ୍କରି ସଙ୍ଗ କରିବା ହେଉଛି ସତ୍ସଙ୍ଗ ଆଉ ଜୀବନ ବୃଦ୍ଧି ସତ୍ ସତ୍ କଥାର ମାନେ ହେଉଛି ଜୀବନ ବର୍ଦ୍ଧନ ଏଇ ଜୀବନ ବର୍ଦ୍ଧନର ଦେତକ ଜୀବନ ବର୍ଦ୍ଧନର ମୂର୍ତ୍ତିମନ୍ତ ସ୍ୱରୂପ ଜୀବନ ବର୍ଦ୍ଧନର ସମସ୍ତ ବିଜ୍ଞାନ ଜୀବନ ବର୍ଦ୍ଧନ ସମସ୍ତ ଉପାଦାନ ଯାହାଙ୍କ ଭିତରେ ମୂର୍ତ୍ତ ସେ ହେଉଛନ୍ତି ସତ୍ ସେ ହେଉଛନ୍ତି ଜୀବନ୍ତ ସତ୍ ତାପରେ ସଙ୍ଗ କରିବା ହେଉଛି ସତ୍ସଙ୍ଗ ଏସବୁ କିଛି ଯଦି ଆମେ ପର୍ଯ୍ୟାଲୋଚନା କରୁ ସତ୍ସଙ୍ଗର ଅନେକ ଗୁଡ଼ିଏ ଦିଗ ଅନେକ ଗୁଡ଼ିଏ ଅର୍ଥ ଅନେକ ଗୁଡ଼ିଏ ବ୍ୟାଖ୍ୟା ରହିଛି ଏସବୁର ମୂଳରେ ରହୁଛି ସଂକ୍ଷେପରେ ଠାକୁରଙ୍କର ସଙ୍ଗ କରିବା ହେଲା ସତ୍ସଙ୍ଗ ଏବଂ ଠାକୁର ହେଉଛନ୍ତି ସେହି ନିର୍ଗୁଣ ଈଶ୍ୱରଙ୍କର ସଗୁଣ ରୂପ ଏବଂ ଠାକୁର ହେଉଛନ୍ତି ସେ ଅନାଦି ଈଶ୍ୱରଙ୍କର ପ୍ରତିରୂପ ପ୍ରକଟ ନାରାୟଣ ସେ ଏବଂ ସେଇ ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ଜୀବନ ବର୍ଦ୍ଧନର ବିଜ୍ଞାନ ଜୀବନ ବର୍ଦ୍ଧନର ଦର୍ଶନ ଜୀବନ ବର୍ଦ୍ଧନର ସମସ୍ତ ଉପାଦାନ ଲଜିମାର ମୂର୍ତ୍ତିବନ୍ତ ସ୍ୱରୂପ ଏବଂ ତାଙ୍କରି ସଙ୍ଗ କରିବା ହେଉଛି ସତ୍ସଙ୍ଗ ତାଙ୍କର ସଙ୍ଗ ସଙ୍ଗ କରିବା ଭିତରେ ଯେ ସେବା କର୍ମ ଯଜ୍ଞ ଏସବୁ ଆସେ ତାଙ୍କର ପିତ୍ୟର୍ଥ କର୍ମ କରିବା ଏବଂ ତାଙ୍କର ସେବା କରିବା ଏବଂ ତାଙ୍କରି ଉଦ୍ଦେଶ୍ୟରେ ଯଜ୍ଞ କରିବା ଅର୍ଥାତ୍ ଉତ୍ସର୍ଗ କରିବା ନିଜକୁ ଉତ୍ସର୍ଗ କରିବା ନିଜର ଯାହା କିଛି ଅର୍ଜିତ ତାକୁ ଉତ୍ସର୍ଗ କରିବା ନିଜର ଜୀବନକୁ ଉତ୍ସର୍ଗ କରିବା ନିଜର ସମସ୍ତ ସମୟ ସମସ୍ତ ଚିନ୍ତନ ସମସ୍ତ ଭାବାବେଗ ସବୁକିଛିକି ତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ଇଏ ହେଉଛି ସତ୍ସଙ୍ଗ ତାଙ୍କର ସଙ୍ଗ କରିବାର ଏତେ ଗୁଡ଼ିଏ କଥା ଆମେ ଯଦି ଆମର ଭାବବେଗ ଆମର ଚିନ୍ତନ ତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁ ଆମର ସମସ୍ତ ଅର୍ଜନକୁ ଉପାର୍ଜନକୁ ଯଦି ତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁ ଆମେ ଯଦି ତାଙ୍କର ପିତ୍ୟର୍ଥ କର୍ମ କରୁ ତାହା ହିଁ ଯଥାର୍ଥରେ ସତ୍ସଙ୍ଗ ଏବଂ ତା ସାଙ୍ଗରେ ଆଉ ଗୋଟିଏ ରହୁଛି ଯେ ତାଙ୍କର ମନନ କରିବା ତାଙ୍କର ଧ୍ୟାନ କରିବା ତାଙ୍କର ଗୁଣଗାନ କରିବା ତାଙ୍କର କଥା କହିବା ସେ ଆମକୁ ସେ ଧ୍ୟାନ କରିବାର କଥା କହିଛନ୍ତି ପ୍ରାର୍ଥନା କରିବାର କଥା କହିଛନ୍ତି ଇଷ୍ଟବୃତ୍ତି କରିବାର କଥା କହିଛନ୍ତି ଜାଗରଣ କରିବାର କଥା କହିଛନ୍ତି ଆମେ ଧ୍ୟାନ କରିବା ଧ୍ୟାନ ଭିତରେ ଯାଇକି ତାଙ୍କର ମନନ କରିବା ଏବଂ ଆମେ ପ୍ରାର୍ଥନା ଭିତରେ ଦେଇକରି ତାଙ୍କ ପାଖରେ ଉପନୀତ ହେବା ତାଙ୍କ ପାଖରେ ଆମେ ନିଜକୁ ସମର୍ପଣ କରିବା ତାଙ୍କ ପାଖରେ ସେ ଯେ ପରମ ଶକ୍ତିମାନ ସେ ଯେ ସବୁକିଛିର ମୂଳ ସେଇଟାକୁ ସ୍ୱୀକାର କରିବା ସେ ସ୍ୱୀକାରକୁ ଏବଂ ଆମର ନିଜର ଯାହା କିଛି ଭୁଲ ତ୍ରୁଟି ଅଛି
ତାକୁ ଅପପଟରେ ତାଙ୍କ ପ୍ରତି ଛାଳନ କରିବା ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ଏବଂ ତତ୍ସହ ଆମର ଜୀବନକୁ ସଠିକ୍ ପଥରେ ପରିଚାଳିତ କରିବାର ସଂକଳ୍ପ ନେବା ଏତେ ଗୁଡ଼ିଏ ଜିନିଷକୁ ନେଇକରି ହେଉଛି ପ୍ରାର୍ଥନା ପ୍ରକୃଷ୍ଟ ରୂପେ ଅର୍ଥନା ପ୍ରକୃଷ୍ଟ ରୂପେ ଜୀବନର ପଥରେ ଚାଲିବା ଇଏ ହେଉଛି ପ୍ରାର୍ଥନା ପ୍ରାର୍ଥନା କେବଳ ଗଣଗଣ ରେକର୍ଡ଼ ଭଳିଆ କିଛି କଥା କହିଗଲେ ତାକୁ ପ୍ରାର୍ଥନା କରୁ କିନ୍ତୁ ସେ ଯେଉଁ କଥା ଆମେ କହୁଛେ ସେ କଥାକୁ ଆମେ ଅନୁଧାବନ କରିବା ସେ କଥା ଭିତରେ ପ୍ରବେଶ କରିବା ସେ କଥାକୁ ଚିନ୍ତା କରିବା ସେ କଥାକୁ ନିଜ ବୋଧ ଭିତରେ ଆଣିବା ଏବଂ ସେ କଥାକୁ ନିଜର ବାସ୍ତବ ଜୀବନରେ ପରିପାଳନ କରିବାର ସଂକଳ୍ପ କରିବା ଏସବୁ କିଛିକି ନେଇକରି ପ୍ରାର୍ଥନା ପ୍ରାର୍ଥନା ଭିତରେ ଏତେ ଗୁଡ଼ିଏ ଜିନିଷ ଅଛି ସେହିସବୁ ଜିନିଷକୁ ଅନୁସରଣ କରି ଆମେ ପ୍ରାର୍ଥନା କରୁଛୁ ତା ସାଙ୍ଗରେ ଇଷ୍ଟ ଆମର ଜୀବନରେ ଯାହା କିଛି ଉପାର୍ଜନ ଯାହା କିଛି ସଞ୍ଚୟ ତାର ଅଗ୍ରଭାଗ ଆମେ ତାଙ୍କୁ ନିବେଦନ କରୁଛୁ ଏ ହେଉଛି ଇଷ୍ଟ ଆମେ ଅଗ୍ରଭାଗ ଖାଲି ନିବେଦନ କରୁଛୁ ଏଇଟା ହେଉଛି ଗୋଟେ ଅଭ୍ୟାସ କିନ୍ତୁ ଆମର ଅର୍ଜନର ସବୁକିଛି ଆମେ ତାଙ୍କ ଉଦ୍ଦେଶ୍ୟରେ ନିବେଦନ କରିବା ତାଙ୍କ ପାଇଁ ଉତ୍ସର୍ଗ କରିବା ତାହେଲେ ଯାଇକରି ଇଷ୍ଟବୃତ୍ତି ପୂର୍ଣ୍ଣତା ପ୍ରାପ୍ତ ହେବ ଇଷ୍ଟବୃତ୍ତି ଭିତରେ ଆମର ଠାକୁରଙ୍କ ବୃତ୍ତି ଅଛି ଆଚାର୍ଯ୍ୟ ବୃତ୍ତି ଅଛି ପିତୃବୃତ୍ତି ମାତୃବୃତ୍ତି ପରିବୃତ୍ତି ଏସବୁ କିଛି ଅଛି ଏସବୁ କିଛି ନେଲେ ଯାଇକରି ଇଷ୍ଟବୃତ୍ତି ପରିପୂର୍ଣ୍ଣତା ଲାଭ ତେଣୁ ଆମର ଜୀବନର ସମସ୍ତ ଉପାର୍ଜନ ସମସ୍ତ ସଞ୍ଚୟ ସବୁକିଛି ତାଙ୍କ ଉଦ୍ଦେଶ୍ୟରେ ଆଉ କେଉଁଥିପାଇଁ ନୁହଁ ମୁଁ ଯାହା ଉପାର୍ଜନ କରୁଛି ସେ ତାଙ୍କ ପାଇଁ ମୁଁ ଯାହା କିଛି ସଞ୍ଚୟ କରୁଛି ତାଙ୍କ ପାଇଁ ମୁଁ ଯାହା କିଛି ଅଧିକାର କରିକି ରଖିଛି ମୋର ଅକ୍ତିଆରରେ ସବୁ ତାଙ୍କ ପାଇଁ ତେଣୁ ଏସବୁ ତାଙ୍କ ପାଇଁ ଏ ବୋଧ ଏ ଭାବନା ଥିବା ସଙ୍ଗେ ସଙ୍ଗେ ତାକୁ ବାସ୍ତବ ଭାବରେ ତାଙ୍କର କର୍ମଯୋଗ୍ୟରେ ଉତ୍ସର୍ଗ କରିବା ଇଏ ହେଉଛି ଇଷ୍ଟ ଏବଂ ତା ସାଙ୍ଗରେ ଆମର ସ୍ୱସ୍ଥ ସ୍ୱସ୍ଥର ପଞ୍ଚନୀତି ଆମେ ପାଳନ କରୁଛୁ ବହୁ ଲୋକ ଦୀକ୍ଷା ନେଇଛନ୍ତି ସ୍ୱସ୍ଥ ନେଇନାହାନ୍ତି ସ୍ୱସ୍ଥ ନ ନେଲେ କିନ୍ତୁ ଦୀକ୍ଷା ଅପୂର୍ଣ୍ଣ ଦୀକ୍ଷାଟା ପୂର୍ଣ୍ଣତା ଲାଭ କରିବା ଦିଗରେ ଅଗ୍ରସର ହେବ ଯେତେବେଳେ ଆମେ ସ୍ୱସ୍ଥ ପାଳନ କରିବା ଠାକୁରଙ୍କର ପଞ୍ଚନୀତି ଭିତରେ ଯଦି ସ୍ୱସ୍ଥ ଆମେ ପାଳନ ନ କରୁ ତାହେଲେ ବାକି ନୀତି ଗୁଡ଼ିକ ଅସମ୍ପନ୍ନ ରହିଯିବ ଆମେ ଗୋଟେ ଜିନିଷକୁ ହାତରେ ଯେତେବେଳେ ଧରୁଛେ ସେତେବେଳେ ଆମର ପାଞ୍ଚଟା ଆଙ୍ଗୁଠି ଦରକାର ପାଞ୍ଚଟା ଆଙ୍ଗୁଠି ଦେଇକରି ଆମେ ଗୋଟେ ଜିନିଷକୁ ଧରୁଛେ ତେଣୁ ଠାକୁରଙ୍କୁ ଧରିବାକୁ ହେଲେ ଠାକୁର ପାଞ୍ଚଟା ଆଙ୍ଗୁଠି ଆମକୁ ଦେଇଛନ୍ତି ଜଜନ ଜାଜନ ଇଷ୍ଟବୃତ୍ତି ସ୍ୱସ୍ଥ ନି ସଦାଚାର ଏଇ ପାଞ୍ଚଟା ଆଙ୍ଗୁଠିକୁ ଆମକୁ ସମାନ ଭାବରେ ସୁସ୍ଥ ରଖିବାକୁ ହେବ ସମାନ ଭାବରେ ସକ୍ରିୟ ରଖିବାକୁ ହେବ ଏବଂ ତାହେଲେ ଆମେ ଏଇ ପାଞ୍ଚଟା ଆଙ୍ଗୁଠି ଦେଇକରି ଠାକୁରଙ୍କୁ ଜାବୁଡ଼ିକି ଧରିପାରିବା ଠାକୁରଙ୍କୁ ଆମେ ଧରିକିରି ରଖିପାରିବା ଏ ପାଞ୍ଚଟି ଆଙ୍ଗୁଠିରେ ଯଦି ଗୋଟିଏ ଆଙ୍ଗୁଠି ଅଶକ୍ତ ହୁଏ ଗୋଟିଏ ଆଙ୍ଗୁଠି ଯଦି ଦୁର୍ବଳ ହୁଏ ଗୋଟିଏ ଆଙ୍ଗୁଠି ଯଦି ଅବଶ ହୁଏ ତାହେଲେ ଆମେ ଠିକ୍ ଭାବରେ ଧରିପାରିବା ନାହିଁ ତେଣୁ ପାଞ୍ଚଟି ଆଙ୍ଗୁଠିକୁ ସମତାଳରେ ସମାନ ଭାବରେ ଆମକୁ ସୁସ୍ଥ ସବଳ ଏବଂ ସକ୍ରିୟ ରଖିବାକୁ ତାହେଲେ ଆମେ ତାଙ୍କୁ ଧରିପାରିବା ତେଣୁ ସୁସ୍ଥ ପାଳନ ପ୍ରତ୍ୟେକ ବ୍ୟକ୍ତିର ଅତି ଅବଶ୍ୟ ପ୍ରୟୋଜନ ତେଣୁ ଯେଉଁମାନେ ଦୀକ୍ଷା ନେଇଛନ୍ତି ସ୍ୱସ୍ଥ ନେଇନାହାନ୍ତି ସେମାନେ ସ୍ୱସ୍ଥ ନେବା ଦରକାର ସେଟା ଜାଣିବା ଉଚିତ ଯେ ସ୍ୱସ୍ଥ ନ ନେଲେ ଦୀକ୍ଷା ଅସମ୍ପୂର୍ଣ୍ଣ ଏବଂ ସ୍ୱସ୍ଥ ନ ନେବା ମାନେ ହେଉଛି ଆମେ ଠାକୁରଙ୍କୁ ଗୁରୁ ରୂପେ ଗ୍ରହଣ କରିକିରି ତାଙ୍କୁ ଆମେ ଆବାହନ କରିଛୁ ତାଙ୍କର ରାସ୍ତାରେ ଚାଲିବାର ସଂକଳ୍ପ ନେଇଛୁ ଏଇ ଯେ ଆବାହନ ତାଙ୍କୁ କରିଛୁ ଆବାହନ କରିକି ତାଙ୍କୁ ମୁଁ ଘର ବାରଣ୍ଡାରେ ବସେଇଛି
ତାଙ୍କୁ ମୋର ଘରେ ପ୍ରବେଶ କରିବାର ଅଧିକାର ଦଉନାହିଁ। ସେ ଦୀକ୍ଷା ନେବା ଦିନଠାରୁ ସେ ବାରଣ୍ଡାରେ ବସିଛନ୍ତି, ମୋର ଓଳି ବାରଣ୍ଡାରେ ବସିଛନ୍ତି, ମୋ ଓଳି ଦାଣ୍ଡରେ ବସିଛନ୍ତି, ମୋ ଘରେ ପଶିପାରୁନାହାନ୍ତି। ମୁଁ ତାଙ୍କୁ ପଶିବାର ସୁଯୋଗ କରିଦେଉନାହିଁ ଏବଂ ସେ ସେଇ ଦିନରୁ ମୋ ଓଳି ଦାଣ୍ଡରେ ବସିକିରି ଅପେକ୍ଷା କରିଛନ୍ତି ମୁଁ କେବେ ତାଙ୍କୁ ମୋର ଘର ଭିତରେ ପଶିବାର ସୁଯୋଗ ଦେବି। ଏବଂ ସୁସ୍ଥ ହିଁ ଆମେ ଯେତେବେଳେ ନଉ ସେତେବେଳେ ହିଁ ଆମେ ତାଙ୍କୁ ଆମ ଘରେ ପଶିବାର ଅଧିକାର ଦେଉ ଏବଂ ସୁଯୋଗ କରିଦେଉ। ଏଇ ଯେ ଦେହ ମନର ଗୃହ, ଏ ଦେହ ମନର ଗୃହ ଯଦି ପରିଶୁଦ୍ଧ ନଥାଏ, ଶୁଦ୍ଧ ନଥାଏ, ପରିଷ୍କାର ପରିଚ୍ଛନ୍ନ ନଥାଏ ଏବଂ ତାଙ୍କର ବସିବା ପାଇଁ ଉପଯୁକ୍ତ ନଥାଏ ତାହେଲେ ସେ ସେଠି ବସିପାରିବେ ନାହିଁ। ତେଣୁ ସେ ଅପେକ୍ଷା କରିଥାନ୍ତି କେତେବେଳେ ମୁଁ ମୋର ଏଇ ମନ ଦେହକୁ ଶୁଦ୍ଧ କରିବି ଏବଂ ଏଇ ସ୍ୱସ୍ଥନୀ ବ୍ରତ ପାଳନ ଭିତରେ ଦେଇକି ଆମେ ଆମର ଦେହ ମନକୁ ଶୁଦ୍ଧ କରୁ। ଏ ଦେହ ମନକୁ ଯେତେବେଳେ ଶୁଦ୍ଧ କରୁ ସେତେବେଳେ ସେଇ ଘରେ ସେ ବସିବାର କ୍ଷେତ୍ର ପ୍ରସ୍ତୁତ ହୁଏ ଏବଂ ସେ ସେଠାରେ ପ୍ରବେଶ କରନ୍ତି ଏବଂ ସେ ସେଠାରେ ବସନ୍ତି। ତେଣୁ ଯେପର୍ଯ୍ୟନ୍ତ ଆମେ ସ୍ୱସ୍ଥ ନେଇଛୁ ଠାକୁରଙ୍କୁ ଆମେ ଦାଣ୍ଡ ଦୁଆରେ ବସିକି ରଖିଛୁ, ସେଠି ଆମ ହୃଦୟ ମନ୍ଦିରରେ ଆମର ଦେହର ଗୃହ ଭିତରେ ପ୍ରବେଶ କରିପାରୁନାହାନ୍ତି ଏବଂ ଯେପର୍ଯ୍ୟନ୍ତ ସେ ମୋର ଏଇ ଘରେ ପ୍ରବେଶ ନ କରିଛନ୍ତି, ଏ ଘର ଯେପର୍ଯ୍ୟନ୍ତ ଶୁଦ୍ଧ ନ ହେଇଛି ସେ ପର୍ଯ୍ୟନ୍ତ ମୋର ସବୁକିଛି ଅସମ୍ପୂର୍ଣ୍ଣ ରହିଯିବ। ଏବଂ ଯେତେବେଳେ ସେ ଏ ଦେହ ଭିତରେ ବସିବେ, ଏ ମନରେ ବସିବେ, ଏ ହୃଦୟରେ ବସିବେ ସେତେବେଳେ ମୋର ଜୀବନ ପୂର୍ଣ୍ଣତାର ଦିଗରେ ଅଗ୍ରସର ହେବ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ସ୍ୱସ୍ଥ ନେବା ଦରକାର। ସ୍ୱସ୍ଥ ନ ପୁଣି ପାଞ୍ଚଟି ନୀତି ଅଛି, ସେ ପାଞ୍ଚଟି ନୀତିକି ପରିପାଳନ ଯଥାଯଥ କରିବା ଦରକାର। ତାପରେ ଆସୁଛି ସଦାଚାର। ସଦାଚାର ଗୋଟେ ବ୍ୟାପକ ଜିନିଷ, ଦୈହିକ ସଦାଚାର, ମାନସିକ ସଦାଚାର ଏବଂ ଆର୍ଥିକ ସଦାଚାର। ଏଇ ଦୈହିକ ସଦାଚାର ଭିତରେ ଆମେ କିଛି ନିୟମ ପାଳନ କରୁ ଯେଉଁ ମିଳନ ଭିତରେ ଦେହଟି ସୁସ୍ଥ ରହିବ ଏବଂ ମାନସିକ ସଦାଚାର ଭିତରେ ଦେଇକରି ମାନସିକ ସ୍ୱାସ୍ଥ୍ୟ ଅପୂର୍ଣ୍ଣ ରଖିବାକୁ ଚେଷ୍ଟା କରୁ ଏବଂ ଆର୍ଥିକ ସଦାଚାର ଭିତରେ ଦେଇକରି ଆମେ ଅଚ୍ୟୁତ ଏକନିଷ୍ଠ ତନିଷ୍ଠ ତତ୍ତପା ହେଇକିରି ଆମେ ତାଙ୍କୁ ବହନ କରିକିରି ଆମର ଜୀବନକୁ ଚଲେଇବାର ଯେ ଶକ୍ତି, ଯେ ପ୍ରେରଣା ଆମେ ପାଉ ସେଇଟା ଆର୍ଥିକ ସଦାଚାର। ତେଣୁ ଯଜନ ଯାହାଜ ନିଷ୍ଠବୃତ୍ତି ସ୍ୱସ୍ଥନୀ ସଦାଚାର ଏ ପଞ୍ଚନୀତି ଭିତରେ ସମସ୍ତ ଶାସ୍ତ୍ର, ସମସ୍ତ ଦର୍ଶନର ମୂଳ ନିର୍ଯାସ ନିହିତ କରିକିରି ଏ ପାଞ୍ଚଟି ନୀତି ଶିଶୁ ଠାକୁର ଆମ ପାଇଁ ଦେଇଛନ୍ତି। ଏ ପାଞ୍ଚଟି ନୀତି ହେଉଛି ପାଞ୍ଚଟି ଆଙ୍ଗୁଠି ଭଳିଆ। ଏ ପ୍ରତ୍ୟେକଟି ନୀତିକୁ ଆମେ ସମ୍ୟକ ରୂପେ ପାଳନ କରିବା ଏବଂ ତାହେଲେ ଆମର ପାଞ୍ଚଟି ଆଙ୍ଗୁଠି ଠିକ୍ ରହିବ, ଆମେ ଠାକୁରଙ୍କୁ ଧରିପାରିବେ ନା। ଆଉ ଠାକୁରଙ୍କୁ ଧରିପାରିଲେ ହିଁ ସବୁକିଛି ସମ୍ଭବ। ଆମେ ଯେ ଦୀକ୍ଷା ନେଇଛେ ବୋଲି ଭାବୁଛେ ଠାକୁରଙ୍କୁ ଧରିଛୁ ତା ନୁହଁ, ଠାକୁରଙ୍କୁ ଆମେ ଧରିନୁ ଏପର୍ଯ୍ୟନ୍ତ। ଆମେ ଯେତେବେଳେ ପାଞ୍ଚଟି ଆଙ୍ଗୁଠିକି ସୁସ୍ଥ କରିବା, ସବଳ କରିବା, ସକ୍ରିୟ କରିବା ଏବଂ ଏ ପାଞ୍ଚଟି ଆଙ୍ଗୁଠି ସମତାଳରେ କାମ କରିବେ ସେତେବେଳେ ଆମେ ତାଙ୍କୁ ଧରିବା ଏବଂ ଏଇ ଧରିବାର ଯେ ଶକ୍ତି, ଏ ଧରିବାର ଯେଉଁ ବ୍ୟାପାରଟା ଏଇଟାର ଗଭୀରତା ଅଛି, କିଏ କେତେ ନିବିଡ଼ ଭାବରେ ତାଙ୍କୁ ଧରିପାରୁଛି। ତେଣୁ ଯଜନ ଯାଜ ନିଷ୍ଠ ସତ୍ୟ ସଦାଚାର ଆମେ ଯେତେ ସୁନ୍ଦର ଭାବରେ, ଯେତେ ଅକପଟ ଭାବରେ, ଅପ୍ରତ୍ୟାଶିତ ଭାବରେ, ନିଃସ୍ୱାର୍ଥ ଭାବରେ ଏବଂ ଗଭୀର ଭାବରେ ପାଳନ କରିପାରିବା ଆମେ ତାଙ୍କୁ ସେତେ ନିବିଡ଼ ଭାବରେ ଧରି ରଖିପାରିବା। ଏଇ ନିବିଡ଼ ଭାବରେ ଧରି ରଖିପାରିବାଟା ହିଁ ହେଉଛି ଜୀବନର ସାଧନା।
ଏବଂ ସେତେବେଳେ ଏଇ ସତ୍ସଙ୍ଗ ସଫଳ ହୁଏ, ସତ୍ସଙ୍ଗ ସିଦ୍ଧ କାମ ହୁଏ। ତେଣୁ ତାଙ୍କର ସଙ୍ଗ କରିବା ମାନେ ହେଉଛି ଜଜନ ଜାଜ ନିଷ୍ଠପତି ସୁସ୍ଥନୀ ସଦାଚାର ପ୍ରାତ୍ୟହିକ ଜୀବନରେ ଆମେ ଯଦି ଠିକ୍ ଠିକ୍ ଭାବରେ ପାଳନ କରୁ ତାହେଲେ ଆମେ ଯେଉଁଠି ଥାଉ ଯେଉଁ ଅବସ୍ଥାରେ ଥାଉ ଆମେ ତାଙ୍କର ସଙ୍ଗ କରୁଛୁ, ସେ ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ଅଛୁ। ଏବଂ ଆମେ ଯଦି ତାଙ୍କ ସାଙ୍ଗରେ ରହିପାରୁ ଏବଂ ସେ ଯଦି ଆମ ସାଙ୍ଗରେ ରହିପାରୁ ତାହେଲେ ମଣିଷର ଆଉ କିଛି ଚିନ୍ତା ନାହିଁ, ମଣିଷ ଅପ୍ରାନ୍ତ ହେଇକିରି ଚାଲିବ, ନିର୍ଭୁଲ ହେଇକିରି ଚାଲିବ, ସାମଞ୍ଜସ୍ୟପୂର୍ଣ୍ଣ ଜୀବନର ଅଧିକାରୀ ହେବ ଏବଂ ଜୀବନରେ ପରମାନନ୍ଦ ଏବଂ ସେଇ ଶାନ୍ତିର ଅଧିକାରୀ ହେବ। ଠାକୁର ସହଜ ଭାବରେ ଆମକୁ ଏ ନିୟମ ଗୁଡ଼ିକ ଦେଇଛନ୍ତି, ଯେପରି ଆମେ ସଂସାର ଯାବତୀୟ କର୍ମକାଣ୍ଡ କରିକିରି ବି ତା ଭିତରେ ଏ ନିୟମ ଗୁଡ଼ିକୁ ସହଜରେ ପାଳନ କରିପାରିବା। ଏତେ ସହଜରେ ସାଧନ ପଦ୍ଧତି କେହି କେବେ କୌଣସି ମହାପୁରୁଷ ଅବତାର ପୁରୁଷ ଦେଇନାହାନ୍ତି। ଏହି ସହଜ ପନ୍ଥା ଭିତରେ ଦେଇକିରି ଆମେ ଚାଲିବା ଏବଂ ଠାକୁର ଯେତେ ସହଜ କରି ଦେଇଛନ୍ତି, ଯେତେ ସହଜ କରି କହିଛନ୍ତି, ଆମେ ସେତେ ଆଳସ୍ୟ ପରାୟଣ ହେଉଛେ, ଆମେ ସେତେ ଦୀର୍ଘସୂତ୍ରୀ ହେଉଛେ, ଆମେ ସେତେ କପଟୀ ହେଉଛେ, ଆମେ ତାଙ୍କ ରାସ୍ତାରେ ଅକପଟ ଭାବରେ ଚାଲିପାରୁ ନାହିଁ। ତେଣୁ ଆମକୁ ତାଙ୍କ ରାସ୍ତାରେ ସେ ଅକପଟ ହେଇକିରି ଚାଲିବାକୁ ହେବ। ଏ ଛାଡ଼ରେ ମନେ କପଟ ଚାତୁରୀ ମଦନେ ମଲ ହରିହରି ଆମେ ସବୁବେଳେ କୀର୍ତ୍ତନ କରୁଛୁ, କିନ୍ତୁ ସେ କଥା ଭିତରେ ପ୍ରବେଶ କରିବାକୁ ଏବଂ ନିଜର ମନକୁ ପରିଚାଳିତ କରିବାକୁ ହେବ। ଏ କପଟତା ହେଉଛି ବଡ଼ ଜିନିଷ, ଏ କପଟତାକୁ ତ୍ୟାଗ କରିବାକୁ ହେବ। ଏ କପଟତାକୁ ଯଦି ତ୍ୟାଗ ଆମେ ନ କରିପାରୁ ତାହେଲେ ଆମେ ଭଲ ହେଇପାରିବ ନାହିଁ। ଠାକୁର କହୁଛନ୍ତି କପଟି ଯିଏ ତାର ମନମୋହ ଏକ, ଆଉ ମନମୋହ ଯଦି ଏକ ହେଇଯାଏ ତା ଭିତରେ ଆଉ ଖରାପ ଜିନିଷ ବସାବନ୍ଦୀ ରହିପାରେ ନା, ସେ ଭାଷାରେ ପ୍ରକାଶିତ ହୁଏ ଏବଂ ତାର ମନ ପ୍ରାଣ ଧୀରେ ଧୀରେ ଶୁଦ୍ଧ ହୁଏ, ପରିଷ୍କାର ହୁଏ। ଆମର ମନ ପ୍ରାଣ ଯେତିକି ପରିଷ୍କାର ହେବ ସେତିକି ତାଙ୍କର ଛବି ଆମର ମନର ଆଇନାରେ ପ୍ରତିବିମ୍ବିତ ହେବ। ଏଇ ଯେ ମନର ଆଇନା, ଏ ମନର ଆଇନା ମଇଳା ଦ୍ୱାରା ଆବୃତ ହେଇକି ରହିଛି, ସେ ମଇଳାକୁ ଘଷି ମାଜିକିରି ସଫା କରିବାକୁ, ସେ ମଇଳାକୁ ଘଷି ମାଜି ସଫା କଲେ ସେଥିରେ ପ୍ରଭୁଙ୍କର ପ୍ରତିଛବି ପ୍ରତିବିମ୍ବିତ ହେବ, ଆମର ହୃଦୟ ଭିତରେ ଆମେ ତାଙ୍କୁ ଦେଖିପାରିବା। ଈଶ୍ୱରଙ୍କୁ ଭଗବାନଙ୍କୁ ଲୋକ ମନ୍ଦିରରେ ଖୋଜୁଛି, ମସଜିଦରେ ଖୋଜୁଛି, ଗୀର୍ଜାରେ ଖୋଜୁଛି, ବିଭିନ୍ନ ଜାଗାରେ ଖୋଜୁଛି, ଗୁରୁ ଗୁରୁଜନମାନଙ୍କ ଭିତରେ ଖୋଜୁଛି, କିନ୍ତୁ ସେ କେଉଁଠି ନାହାନ୍ତି, ସେ ଅଛନ୍ତି ମୋ ଭିତରେ, ମୋ ଅନ୍ତର ଭିତରେ ସେ ଅଛନ୍ତି ଏବଂ ମୁଁ ତାଙ୍କୁ ଦେଖିପାରୁନି। ତାଙ୍କୁ ମୁଁ ଦେଖିବି କେମିତି, ମୋ ମନଟା ମନର ଆଇନକୁ ମୁଁ ଅପରିଷ୍କାର କରିଦେଇଛି, ଏ ମନର ଆଇନକୁ ସଫା କରିବାକୁ, ଏ ମନର ଆଇନା ସଫା ହେଲେ ସେଥିରେ ତାଙ୍କର ଛବି ପ୍ରତିବିମ୍ବିତ ହେବ, ଯେତିକି ସଫା ହେବ ସେତିକି ସେ ଉଜ୍ଜଳ ହେଇକିରି ମୋ ନିକଟରେ ଭାସ୍ୱର ହେବେ। ନିଜର ଅନ୍ତର ମନ୍ଦିରରେ, ନିଜର ଅନ୍ତର୍ଜଗତରେ ଆମେ ଯେତେବେଳେ ତାଙ୍କୁ ଦର୍ଶନ କରିବା ସେତେବେଳେ ଅସଲ ଦର୍ଶନ ହେବ। ଆମେ ଜନ୍ମଚକ୍ରୀ ଠାକୁରଙ୍କୁ ଅନେକ ଦେଖିଛନ୍ତି, କିନ୍ତୁ ଠାକୁରଙ୍କୁ ଯେତେବେଳେ ଲଗେଇ ଦେଉଛି ସେ ବି ଠାକୁରଙ୍କୁ ଦେଖିଛି, ଯିଏ ତାଙ୍କ ବିଛଣା କରିଦେଉଛି ସେ ବି ଦେଖିଛି, ଯିଏ ନଖ କାଟି ଦେଉଛି ସେ ବି ଦେଖିଛି, ବାଳ କାଟି ଦେଉଛି, ଦାଢ଼ି କାଟି ଦେଉଛି ସେ ବି ଦେଖିଛି, ପଣ୍ଡିତ ଭକ୍ତମାନେ ଯିଏ ସେମାନେ ବି ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି ତାଙ୍କୁ, କିନ୍ତୁ ତାଙ୍କୁ ଦର୍ଶନ କରିଛି କି? ଦର୍ଶନ ସେଇ ଲୋକ କରିଛି ଯାହାର ମନ ଆବିଳତା ଶୂନ୍ୟ ହେଇଛି, ସେଇ ତାଙ୍କୁ ଦର୍ଶନ କରିଛି ଏବଂ ସେ ଆବିଳତା ଶୂନ୍ୟ ଯେତେବେଳେ ହୁଏ ସେତେବେଳେ ମନ ଆଇନାରେ ତାଙ୍କର ଛବି ପ୍ରତିବିମ୍ବିତ ହୁଏ ଏବଂ ସେ ପ୍ରତିବିମ୍ବିତ ଯେତେବେଳେ ତାଙ୍କର ଛବି ଆମର ହୃଦୟ ଆଇନାରେ ହୁଏ
ସେ ଯେତେବେଳେ ମୋ ଭିତରେ ଭାସ୍ୱର ହେଇ ଉଠନ୍ତି, ସେ ଯେତେବେଳେ ମୋ ଭିତରେ ସମ୍ୟକ ରୂପେ ପ୍ରତିଭାତ ହୁଅନ୍ତି, ସେତେବେଳେ ମଣିଷ ଆଉ ଗୋଟିଏ ମଣିଷ ହେଇଯାଏ ଏବଂ ସେ ମଣିଷ ପାଖରେ ସେ ମଣିଷର ସଂସ୍ପର୍ଶରେ ଯିଏ ଆସେ ସେ ଆନନ୍ଦ ପାଏ, ସେ ଶାନ୍ତି ଅନୁଭବ କରେ। ଏହିପରି ଭାବରେ ଲୋକ ଆପଣଙ୍କ ପ୍ରତି ଆକର୍ଷିତ, ଆମେ ଯେ ଯାଜନ କରୁଛେ ଠାକୁରଙ୍କ କଥା କହୁଛେ, ଠାକୁରଙ୍କ କଥା କହିଲେ ଲୋକ ଆମ ଦ୍ୱାରା ଆକର୍ଷିତ। ନା ଆମେ କିଏ, ଆମେ କିଏ ଏବଂ କ'ଣ ଯେ ଆମେ ଠାକୁରଙ୍କ କଥା କହିଲେ ଲୋକ ସେଥିରେ ପ୍ରଭାବିତ ହେଇକି ଦୀକ୍ଷା ନେବେ? କିନ୍ତୁ ଲୋକ ଦୀକ୍ଷା ନେଉଛନ୍ତି, ସାଧାରଣ ଲୋକ ଯାଜନ କରିକିରି ବହୁ ଲୋକଙ୍କୁ ଦୀକ୍ଷିତ କରିଛନ୍ତି। କିନ୍ତୁ ଆମ କଥାରେ ଲୋକ ଯେତେବେଳେ ଅନୁପ୍ରାଣିତ ହେଉଛି ସେତେବେଳେ ଜାଣିବେ ଯେ ଠାକୁର କଥା କହୁଛନ୍ତି, ମୁଁ କଥା କହୁନି। ଆଉ ଯେଉଁ ମୁହୂର୍ତ୍ତରେ ମୋ ଭିତରେ ସେ ଭାବ ରହୁଛି ଯେ ମୁଁ କହୁଛି, ସେ ପର୍ଯ୍ୟନ୍ତ ମୋ କଥାରେ ସେ ଅନୁପ୍ରାଣିତ ହେବ। ଆଉ ଯେତେବେଳେ ସେ ଭାବଟା ଆସିଯାଉଛି ଯେ ମୁଁ କିଛି ନୁହଁ ଠାକୁର କଥା କହୁଛନ୍ତି, ସେତେବେଳେ ସେ ଲୋକ ଯେତେବେଳେ ଆପଣ ଦେଖିବେ ଯେ ମୋ କଥାରେ କେହି ଅନୁପ୍ରାଣିତ ହେଇକିରି ଠାକୁରଙ୍କୁ ଗ୍ରହଣ କରିବା ପାଇଁ ଆଗ୍ରହୀ ହେଉଛି, ବ୍ୟାକୁଳ ହେଉଛି, ସେତେବେଳେ ଜାଣିବେ ଯେ ଠାକୁର ମୋ ମୁହଁ ଦେଇକିରି କଥା କହୁଛନ୍ତି। ଆଉ ଯେତେବେଳେ ଦେଖିବେ ଯେ ସେ ତାର ପରିବର୍ତ୍ତନ ହେଉନାହିଁ, ସେତେବେଳେ ଜାଣିବେ ଯେ ମୁଁ କଥା କହୁଛି। ଆମେ କେତେ ମିଟିଂ କରୁ, ମିଟିଂରେ କେହି ଭାଷଣ ଦେଉ, ଲୋକ ତାଳି ମାରନ୍ତି, କିନ୍ତୁ ମିଟିଂ ଶୁଣିକିରି କେତେ ଲୋକ ଦୀକ୍ଷା ନିଅନ୍ତି? ତାର କାରଣ ହେଉଛି ଠାକୁର କଥା କହୁନାହାନ୍ତି, ସେଠି ମୁଁ କଥା କହୁଛି। ଏବଂ ମୁଁ ଯେତେବେଳେ ମୁଁ କର୍ତ୍ତା, ଏଇ ଭାବ ଯେତେବେଳେ ଚାଲିଯିବ, ଯେତେବେଳେ ସେ ସମର୍ପଣ ଭାବ ମନରେ ଆସିବ ଯେ ମୁଁ କିଛି ଜାଣିନି, ମୁଁ କିଛି ବୁଝିନି, ଏଇ ଭାବ ଯେତେବେଳେ ଆସିବ ସେତେବେଳେ ସେ ଆମକୁ ଆଶ୍ରୟ କରିବେ, ସେ ଆମକୁ ଭର କରିବେ ଏବଂ ଆମରି ମୁହଁ ଦେଇକିରି ସେ କଥା କହିବେ। ସେତେବେଳେ ଯାଜନ ସିଦ୍ଧ, ଆମେ ଯେ ଯାଜନ ଜୈତ୍ର ହେବାର କଥା ଗୋଟେ ଦିନ ସତ ଅନୁଜ୍ଞାରେ କହୁଛୁ, ଆମେ ଯାଜନ ଜୈତ୍ର ହେବୁ, ଯାଜନ ସିଦ୍ଧ ହେବୁ। ଯାଜନ ସିଦ୍ଧ ଆମେ ସେତିକି ବେଳେ ହେଇପାରିବୁ ଯେତେବେଳେ ଆମର କଥା ଠାକୁରଙ୍କର କଥା ହେବ ଏବଂ ସେତିକି ବେଳେ ସେଇ କଥାରେ ଲୋକ ଅନୁପ୍ରାଣିତ। ଆଜି ଲକ୍ଷ ଲକ୍ଷ ଲୋକ ଦୀକ୍ଷା ନେଇଛନ୍ତି, ଲକ୍ଷ କହିଲେ ଭୁଲ ହେବ, କୋଟି କୋଟି ଲୋକ ଦୀକ୍ଷା ନେଇଛନ୍ତି, ତାଙ୍କୁ କିଏ ଯାଜନ କରୁଛି? ପଣ୍ଡିତମାନେ ଯାଜନ କରୁନାହାନ୍ତି, ଜ୍ଞାନୀ ବିଜ୍ଞାନୀମାନେ ଯାଜନ କରୁନାହାନ୍ତି, ସମାଜର ପ୍ରତିଷ୍ଠିତ ପ୍ରଭାବଶାଳୀ ଲୋକ ଯାଜନ କରୁନାହାନ୍ତି, ଏମାନଙ୍କୁ ସାଧାରଣ ଲୋକ ଯାଜନ କରୁଛି। ମଳିମୁଣ୍ଡିଆ କହିଲେ ଯା ବୁଝାଏ, ସେ ସାଧାରଣ ଲୋକ ହିଁ ତାଙ୍କୁ ଯାଜନ କରୁଛି। ଏ ସାଧାରଣ ଲୋକଙ୍କ କଥାରେ ଜାତିତ ହେଇକିରି ଆଜି ଲକ୍ଷ ଲକ୍ଷ କୋଟି ଲୋକ ଦୀକ୍ଷା ନେଇଛି, କେମିତି ନେଇଛି? ସେଇ ଯେଉଁ ଭାବ ପ୍ରଭୁଙ୍କର କଥା କହିବାର ଯେ ବ୍ୟାକୁଳତା, ଯେ ସମର୍ପଣ ଭାବ, ସେଇ ସମର୍ପଣ ଭାବ ନେଇକିରି ଲୋକ ଯେତେବେଳେ ତାଙ୍କର କଥା କହେ ସେତିକି ବେଳେ ଠାକୁର କଥା କହନ୍ତି ଏବଂ ସେ କଥାରେ ଲୋକ ଉଦ୍ବୁଦ୍ଧ ହୁଏ, ଉଦ୍ବୁଦ୍ଧ ହେଇକି ଠାକୁର ଦୀକ୍ଷା ଗ୍ରହଣ କରିବା ପାଇଁ ଭାଗ ରହିଯାଏ। ଏହିପରି ଭାବରେ ଆଜି ହଜାର ହଜାର ଲୋକ ମୁଁ ଭାବେ ଯେ ମୁଁ ତାକୁ ଯାଜନ କରିଦେଲି, ମୁଁ ଭାବେ ଯେ ମୁଁ ତାକୁ ଯାଜନ କରିକିରି ତାକୁ ଯୁକ୍ତିରେ ପରାସ୍ତ କରିଦେଲି, ମୁଁ ତାକୁ କଥା କହିକିରି ତାକୁ ବସ୍ତୀଭୂତ କରିଦେଲି। ମୁଁ କରୁଛନ୍ତି ଠାକୁର, ଯେତେବେଳେ କଥା କହୁ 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 ପାଞ୍ଚ ସେକେଣ୍ଡ ପାଇଁ, ମିନିଟ ପାଇଁ ବି ଯଦି ମନଟା ସମର୍ପିତ ହେଇଯାଏ ଏବଂ ସେହି ସମୟରେ ଯେଉଁ କଥା ମୋ ମୁହଁରୁ ବାହାରେ ସେହି କଥାରେ ଲୋକ ବସିଭୂତ ହୁଏ, ଲୋକ ଉଦ୍ବୁଦ୍ଧ ହୁଏ ଏବଂ ଠାକୁରଙ୍କୁ ଗ୍ରହଣ କରିବାକୁ ଚାହେଁ। ତେଣୁ ଯାଜନର ମୂଳ ଜିନିଷ ହେଉଛି ନିଜର ଚରିତ୍ର, ନିଜର ଚରିତ୍ର ହେଉଛି ଯାଜନର ମୂଳ ଜିନିଷ। ମୋର ଆଚାର ବ୍ୟବହାର, ବାକ୍ୟ ଭାବଭଙ୍ଗୀ, ଏସବୁ କିଛି ହେଉଛି ଯାଜନର ମୂଳ, ଏସବୁକୁ ନେଇକିରି ମୋର ଚରିତ୍ର। ଏଇ ଚରିତ୍ର ସେତିକି ବେଳେ
ସୁନ୍ଦର ହବ, ନିର୍ମଳ ହବ, ଯେତେବେଳେ ସେ ମୋ ଭିତରେ ପ୍ରତିବିମ୍ବିତ ହେବେ। କାମକୃତ ଲୋଭ ମୋହ ମଦ ମାଶ୍ଚର୍ଯ୍ୟ, ଏଇ ଯେ ପଞ୍ଚ କମ୍ପ୍ଲେକ୍ସ ବୃତ୍ତି, ଏଇ ବୃତ୍ତି ସଂଜାତ ବିଭିନ୍ନ କାମନା ବାସନା ବିଭିନ୍ନ ଚିନ୍ତନ ଭିତରେ ଦେଇକିରି ଆମର ମନ ସବୁବେଳେ ଆବିଳତାର ଏବଂ ଏଇ ଆବିଳତାର ଛାପ ପଡ଼ି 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 କରି ଏଇ ମନର ଦର୍ପଣ ଯେ ସେଇଟା ମଇଳା ହେଇଯାଇଛି, ସେଥିରେ ଛବି ଆସୁ। ଆମେ ତାଙ୍କୁ ଭଲ ପାଇକିରି, ଗୁରୁଙ୍କୁ ଭଲ ପାଇକିରି, ତାଙ୍କର ଅନୁରାଗରେ ନିବଦ୍ଧ ହେଇକିରି, ଆମେ ତାଙ୍କର ସଙ୍ଗ କରିକିରି ଏ ଜଜନ ଜାଜନ ଇଷ୍ଟପତି ସତ୍ୟରେ ସଦାଚାର ଯେତିକି ପାଳନ କରି ଚାଲିବା, ଧୀରେ ଧୀରେ ସେ ମଇଳା ସଂକ୍ରମ ହେବ ଏବଂ ସେ ଉଦ୍ଭାସ ଯେତେବେଳେ ତାଙ୍କ ଭିତରେ ମୋ ଭିତରେ ତାଙ୍କର ପ୍ରତିବିମ୍ବ ପ୍ରତିବିମ୍ବିତ ହେବ ଏବଂ ସେତେବେଳେ ମୋ ଚରିତ୍ରଟି ସୁନ୍ଦର ହେବ ଏବଂ ଚରିତ୍ରଟି ଯଦି ମୋର ସୁନ୍ଦର ହୁଏ ତାହା ହିଁ ମଣିଷକୁ ଆକର୍ଷଣ କରିବ ଏବଂ ମୋର ସମର୍ପିତ ମନ ଯେତେବେଳେ ତାଙ୍କର କଥା କହିବ ସେ କଥାରେ ଲୋକ ଉଦ୍ବୁଦ୍ଧ ହେବେ ଏବଂ ତାଙ୍କୁ ଗ୍ରହଣ କରିବେ। ଏ ହେଉଛି ଜାଜନର ମୂଳ କଥା, ପାଣ୍ଡିତ୍ୟପୂର୍ଣ୍ଣ ବକବକାନି ଜାଜନ ନୁହଁ। ଜାଜନ ହେଉଛି ନିଜର ଚରିତ୍ରଟିକୁ ଅନ୍ୟ ନିକଟରେ ଉପସ୍ଥାପିତ କରିଥାଉ। ଆମେ ଚରିତ୍ରକୁ ଠିକ କରିବା ଦରକାର, ଆମେ ଆମର ଚରିତ୍ର ଠିକ ନାହିଁ। ଜଜନ ଜାଜନ ଇଷ୍ଟବୃତ୍ତି ହେଉଛି ସେ ଅନୁଶୀଳନ, ଯେଉଁ ଅନୁଶୀଳନ ଭିତରେ ଦେଇକିରି ଆମେ ମନର ଆଇନାକୁ ଘଷିକିରି ମାଜିକିରି ସଫା କରିବା, ଏଇଟା ରେଗୁଲାରଲି ସଫା କରିବାକୁ ହେବ। ଏଇଟା ଦିନେ ସଫା କରିଦେଲେ ହେବନି, ଦୁଇ ଦିନ ସଫା କଲେ ହେବନି, ଏଇଟା ରେଗୁଲାରଲି ସଫା କରିବାକୁ ହେବ। ମୁଁ ଯେମିତି ନିତି ଗାଧୋଉଛି, ନିତି ଘଷି ହେଉଛି, ସାବୁନ ଲଗାଉଛି, ସେଇରକମ ଭାବରେ ରେଗୁଲାରଲି ଲୁଗା କାଚୁଛି, ସେରକମ ଭାବରେ ଏଇ ମନଟାକୁ ସବୁବେଳେ ଘଷିବାକୁ ହେବ ଏବଂ ଘଷିବାର ପ୍ରକ୍ରିୟା ହେଉଛି ଜଜନ ଜାଜନ ଇଷ୍ଟବୃତ୍ତି ସ୍ୱସ୍ଥ ନିଶ୍ୱାସ। ଏ ଘଷିବା ଭିତରେ ଦେଇକିରି ସେଇଟା ନିର୍ମଳ ହେଇଥିଲା, ପରିଷ୍କାର ହେଇଥିଲା। ଚାରି ଦିନ ଯଦି ନ ଘଷିବି ସେ ଭିତରେ ଦେଇକିରି ଏ ମନର ଆଇନା ନିର୍ମଳ ହେବ, ତା ଭିତରେ ଠାକୁରଙ୍କର ଛବି ପ୍ରତିବିମ୍ବିତ ହେବ, ଆମ ଚରିତ୍ରଟି ସମଞ୍ଚଳ ହେଇକିରି ମଣିଷ ପାଖରେ ଉଦ୍ଭାସିତ ହେବ। ଏସବୁ ଜିନିଷ ବୁଦ୍ଧି କରି ହୁଏ ନା, ଏସବୁ ଜିନିଷ ସ୍ୱତଃ ହୁଏ, ସହଜ ଭାବରେ ହୁଏ। ସେ ସହଜ ଭାବଟି ଆମର ଦରକାର। ଆମ ଭିତରେ ଆମେ ଅନେକ ଜିନିଷ ଭର୍ତ୍ତି କରିକିରି ଅହଙ୍କାରରେ ପୁଷ୍ଟ ହେଇକି ରହିଛୁ, ଅହଙ୍କାର ବେଲନ ଭଳିଆ ଫୁଲିକି ରହିଛୁ, ତେଣୁ ଆମେ ସହଜ ହେଇପାରୁନୁ, ସାଧାରଣ ହେଇପାରୁନୁ। ଆମେ ଯେତେବେଳେ ସହଜ ହେଇପାରିବା, ସାଧାରଣ ହେଇପାରିବା, ନିଜକୁ ଜିରୋ କରିପାରିବା, ସେତେବେଳେ ସେ ଆମକୁ ଭଲ କରିବେ, ଆମକୁ ଅବଲମ୍ବନ କରିବେ। ଠାକୁର ଯେତେବେଳେ ଆମକୁ ଭଲ କରିବେ, ଅବଲମ୍ବନ କରିବେ, ସେତିକିବେଳେ ସେ ତାଙ୍କର କାମଟା ଆମ ମାଧ୍ୟମରେ କରିପାରିବେ। ଆଉ ଯେପର୍ଯ୍ୟନ୍ତ ଆମେ ସେ ସହଜ ହେଇପାରିନୁ, ସାଧାରଣ ହେଇପାରିନୁ, ସେ ପର୍ଯ୍ୟନ୍ତ ଆମେ ତାଙ୍କର ମାଧ୍ୟମ ହେଇପାରିବୁ। ତାଙ୍କର ମାଧ୍ୟମ ନହେଲେ ସିଏ ଆମ ଦ୍ୱାରା କିଛି କାମ କରିପାରିବେ। ଆଉ ଯିଏ ତାଙ୍କୁ ନିଜର ମାଧ୍ୟମ କରିପାରିଛି ତା ଦ୍ୱାରା ସେ ଅସାଧ୍ୟ ସାଧନ କରିଛନ୍ତି, ଏ ମଣିଷ ଦ୍ୱାରା ସେ ବହୁ କିଛି କରିଛନ୍ତି। ଏ ଯେ ପଙ୍କୁ ଲଙ୍ଗ ହେତିକିରି ମୁଁ କ'ଣ କରୁଛି ବାଦାଳ, ଏ ଯେଉଁ କଥା ଆମେ କହୁଛେ, କଥାଟା ସେତିକିବେଳେ ସମ୍ଭବ ଯେତେବେଳେ ସେଇ ସେଇ ବ୍ୟକ୍ତି ବିଶେଷ, ସେଇ ପାତ୍ର ବିଶେଷ ଯେତେବେଳେ ନିଜକୁ ସହଜ କରିଦିଏ, ସାଧାରଣ କରିଦିଏ, ଅହଙ୍କାର ଶୂନ୍ୟ କରିଦିଏ ଏବଂ ତୁମ ଛଡ଼ା ମୋର ଆଉ କିଛି ନାହିଁ, ତୁମ ଛଡ଼ା ମୁଁ କିଛି ନୁହଁ, ତୁମେ ହିଁ ମୋର ସବୁକିଛି,
ଏଇ ଭାବ ଯେତେବେଳେ ତା ଭିତରେ ଆସେ ସେତିକି ବେଳେ ସେ ନିଜକୁ ଜିରୋ କରିଦିଏ, ନିଜକୁ ଯେତେବେଳେ ଜିରୋ କରିଦିଏ ଅହଙ୍କାର ଶୂନ୍ୟ କରିଦିଏ। ତୁମେ ମୋର ଅହଙ୍କାର ବସ୍ତୁ, ଆଉ କିଛି ମୋର ଅହଙ୍କାର ବସ୍ତୁ ନାହିଁ। ମୋର ଜ୍ଞାନ ବିଦ୍ୟା ବୁଦ୍ଧି ମୋର ପ୍ରତିଷ୍ଠା ମୋର ଯଶ ସମ୍ପତ୍ତି ଅଧିକାର ସବୁ କିଛି କିଛି ନୁହଁ, ତୁମେ ହିଁ ମୋର ଅହଙ୍କାର। ଏଇ ଯେତେବେଳେ ସବୁ ଅହଙ୍କାର ତ୍ୟାଗ କରିକି ତାଙ୍କୁ ବି ଅହଙ୍କାରର ବସ୍ତୁ କରିଦିଏ, ସେତେବେଳେ ସେ ସହଜ ହେଇଯାଏ, ସାଧାରଣ ହେଇଯାଏ, ନିରହଙ୍କାରୀ ହେଇଯାଏ, ଏବଂ ସେତେବେଳେ ତା ମାଧ୍ୟମରେ ସେ ତାଙ୍କର କାମ କରନ୍ତି ଏବଂ ସେ ନିଜକୁ ସେ ମାଧ୍ୟମରେ ପରିଣତ କରିବାଟା ହେଉଛି ସାଧନା। ଏବଂ ଏସବୁ କିଛି ଏ ଯଜନ ଯାଜନ ଇଷ୍ଟପତି ସୁସ୍ଥ ସହାଚାର ଭିତରେ ଦେଇକରି ହିଁ ଆସେ, ଏଇ ସତ୍ସଙ୍ଗ ଭିତରେ ଦେଇକରି ଆସେ। ତେଣୁ ଆମେ ଦୀକ୍ଷା ନେବା ପରଠାରୁ ଯଜନ ଯାଜନ ଇଷ୍ଟପତି ସତ୍ୟ ସହାଚାରର କଥା ଠାକୁର କହିଛନ୍ତି, ସତ୍ସଙ୍ଗର କଥା କହିଛନ୍ତି, ଏସବୁ କିଛି କରୁଛନ୍ତି। ଏସବୁ କିଛି ଗୋଟେ ଗୋଟେ ଅନୁଶୀଳନ ଏକ୍ସରସାଇଜ, ଏ ଏକ୍ସରସାଇଜ ଭିତରେ ଦେଇ ଦେଇକରି ଆମେ ଆମର ମନକୁ ତିଆରି କରୁଛେ। ସବୁ ଜିନିଷର ମୂଳ ହେଉଛି ମନ, ଗୋଳମାଳର ମୂଳ ମନ ଏବଂ ଗୋଳମାଳ ମୀମାଂସର ମୂଳ ହେଉଛି ମନ, ଏବଂ ଏଇ ମନ ହେଉଛି ଏଇ କନସିୟସନେସ୍ ଏ ଚେତନାର ମୂଳ ଜାଗା। ଏ ମନରେ ବୃତ୍ତି ପ୍ରକୃତି ଖେଳା କରନ୍ତି ଏବଂ ଏ ମନ ହେଉଛି ପ୍ଲେ ଗ୍ରାଉଣ୍ଡ ଅଫ୍ କମ୍ପ୍ଲେକ୍ସେସ୍, ଏବଂ ଏଇ ମନ ହେଉଛି ସମସ୍ତ ଚେତନାର ଆଧାର। ଏ ମନକୁ ଠିକ କରିବା, ତେଣୁ ଅକର୍ମ କୁକର୍ମ ସୁକର୍ମ ସବୁ ହେଉଛି ମନର ଖେଳ। ତାଙ୍କୁ ଲାଭ କରିବାକୁ ହେଲେ ଏ ମନକୁ ଠିକ କରିବାକୁ ହେବ, ଏବଂ ଏ ମନକୁ ଠିକ କରିବାକୁ ହେଲେ ତାଙ୍କୁ ଭଲ ପାଇବାକୁ ହେବ। ତାଙ୍କୁ ଭଲ ପାଇବାକୁ ହେଲେ ଏ ଯଜନିଷ୍ଠ ହେଉଛି ସତ୍ୟ ସଦାଚାର ପାଳନ କରିବ, ଏ ଭିତରେ ଦେଇ ତାଙ୍କ ପ୍ରତି ଆମର ଅନୁରାଗ ଆସେ, ପ୍ରେମ ଆସେ, ସମର୍ପଣ ଆସେ। ସେତେବେଳେ ଯାଇକିରି ମନ ଠିକ ହେବ, ଆଉ ଏ ମନ ଯେତେବେଳେ ଠିକ ହେଇଯିବ ସେତେବେଳେ ଆଉ କିଛି ଦରକାର ନାହିଁ, ସେତେବେଳେ ପ୍ରାର୍ଥନା ବି ଦରକାର ନାହିଁ, ଭଜନ କୀର୍ତ୍ତନ ବି ଦରକାର ନାହିଁ, କିଛି ଦରକାର ନାହିଁ। ଏସବୁ ଦରକାର ହେଉଛି ମନକୁ ଠିକ କରିବାକୁ, ଆଉ ମନ ଯେଉଁ ମୁହୂର୍ତ୍ତରେ ଠିକ ହେଇଗଲା ସେ ମୁହୂର୍ତ୍ତରେ ଏସବୁର କିଛି ଦରକାର ନାହିଁ। ତେଣୁ ଆମର ଏଇ ମନ, ଏ ମନ ମନ ଚୈତନ, ଏ ମନକୁ ପିନ୍ପଏଣ୍ଟେଡ୍ କରିକିରି ତାଙ୍କ ସାଙ୍ଗରେ ଲଗେଇବାକୁ ହେବ, ତାଙ୍କ ସାଙ୍ଗରେ ଲଗେଇବାକୁ ହେଲେ ଏ ମନକୁ ପିନ୍ପଏଣ୍ଟେଡ୍ କରିବାକୁ ହେବ। ଏ ପିନ୍ପଏଣ୍ଟେଡ୍ କରିକିରି ଯଦି ଆମର ଚେତନାକୁ ଆମର ଚୈତନ୍ୟକୁ ଆମେ ତାଙ୍କ ସାଙ୍ଗରେ ଯୁକ୍ତ କରିକି ରଖିପାରୁ ତାହେଲେ ଏ ମନ କଣ୍ଟ୍ରୋଲରେ ରହିବ, ଆଉ ମନ ଯେତେବେଳେ କଣ୍ଟ୍ରୋଲରେ ରହିବ ସେତେବେଳେ ମନରେ ଭାରସାମ୍ୟ ଆସିବ, ଏବଂ ଏ ଭାରସାମ୍ୟ ଆସିଲେ ମନରେ ଶାନ୍ତି ଆସିବ, ଏବଂ ଶାନ୍ତି ଆସିଲେ ମନରେ ଆନନ୍ଦ ଆସିବ। ଏ ଆନନ୍ଦ ହିଁ ମଣିଷ ଖୋଜୁଛି, ସେଇ ସ୍ତ୍ରୀ ପୁତ୍ର ପରିବାର ପରିଜନ ବିଦ୍ୟା ରୋଜଗାର ଟଙ୍କା ପଇସା ବିଷୟ ଆଶୟ ଭଲ ମନ୍ଦ ଏସବୁ ଭିତରେ ମଣିଷ ଯୁଗ ଯୁଗ ଧରିକିରି ଆନନ୍ଦ ଖୋଜୁଛି କିନ୍ତୁ ଆନନ୍ଦ ପାଉନି। ଆନନ୍ଦ ପାଇବ ସେ ଗୁରୁଙ୍କୁ ଯେତେବେଳେ ସେ ଗ୍ରହଣ କରିବ, ଗୁରୁଙ୍କୁ ଭଲ ପାଇବ, ଗୁରୁଙ୍କ ପ୍ରତି ପ୍ରେମରେ ନିଜର ଜୀବନକୁ ନିବଦ୍ଧ କରିବ ସେତେବେଳେ ସେ ଜୀବନରେ ଆନନ୍ଦ ପାଏ, କାରଣ ସେତେବେଳେ ତାର ମନଟା ଯାଇକିରି ସଂଯତ ହେବ, ମନଟା ସନ୍ତୁଳିତ ହେବ, ମନଟା ଯେତେବେଳେ ସନ୍ତୁଳିତ ହେବ ଏଇ ମନ ବୃତ୍ତିର ଦାସ, ଏଇ ମନ ପୁଣି ବୃତ୍ତିର ବୃତ୍ତ୍ୟାଧୀଶ, ବୃତ୍ତିର ପ୍ରଭୁ, ଏଇ ମନ ବୃତ୍ତି ଦ୍ୱାରା ନିୟନ୍ତ୍ରିତ ହେଉଛି, ପୁଣି ଏଇ ମନ ବୃତ୍ତିକୁ ନିୟନ୍ତ୍ରଣ କରିବ। ତେଣୁ ଏଇ ମନକୁ ଆମକୁ ଠିକ କରିବାକୁ ହେବ, ଏ ମନକୁ ଠିକ କରିବା ଭିତରେ ଦେଇକିରି ଆମେ
ଅନୁରାଗ ପରିପକ୍ ହେଇକି ପ୍ରେମରେ ପର୍ଯ୍ୟବେସିତ ଏବଂ ସେତେବେଳେ ଆସିବ ଆତ୍ମସମର୍ପଣ ପ୍ରେମା ତ ଆତ୍ମସମର୍ପଣ ତେଣୁ ସେଇ ସମର୍ପଣ ଯେତେବେଳେ ଆସିବ ସେତିକିବେଳେ ଆମେ ସହଜ ହେବା ସାଧାରଣ ହେବା ଆମେ ଯନ୍ତ୍ରପତ ସେ ଯନ୍ତ୍ରୀ ହେବେ ଏବଂ ଆମକୁ ଦେଇକରି ତାଙ୍କର କାମ କରିବେ ଆମକୁ ଦେଇକରି ତାଙ୍କର କାମ କରିବେ ଏଇ ସେବା ପାଇଁ ହିଁ ଆମର ଜନ୍ମ ଏଇ ନଶ୍ୱର ପୃଥିବୀରେ ଏ ଅଳିକ ସଂସାରରେ ଆମେ ଜନ୍ମ ନେଇଛୁ ଏଇ ନଶ୍ୱର ଦେହ ନେଇକରି କେବଳ ସେ ତାଙ୍କର ସେବା କରିବା ଅନ୍ୟ କୌଣସି ଫର୍ମରେ ଫର୍ମ ଅଫ୍ ଲାଇଫରେ ତାଙ୍କର ସେବା କରାଯାଏ ନା କେବଳ ଏଇ ମନୁଷ୍ୟ ଶରୀରରେ ହିଁ ତାଙ୍କର ସେବା ତେଣୁ ଏଇ ମଣିଷ ଜୀବନ ହେଉଛି ଦୁର୍ଲଭ ମଣିଷ ଜନ୍ମ ହେଉଛି ଦୁର୍ଲଭ ସେ ଦୁର୍ଲଭ ଜୀବନ ଆମେ ପାଇଛେ ତେଣୁ ଏଇ ମିଥ୍ୟା ଜଗତ ଅଳିକ ସଂସାର ଏବଂ ନଶ୍ୱର ଦେହ ତଥାପି ଏହା ସବୁଠାରୁ ମୂଲ୍ୟବାନ କାହିଁକି ଏହା ହିଁ ହେଉଛି ପ୍ରକୃଷ୍ଟ କ୍ଷେତ୍ର ଏବଂ ଆଧାର ଯାହା ଦେଇକରି ଆମେ ତାଙ୍କୁ ପାଇବାର ତାଙ୍କୁ ଆପଣାର କରିବାର ତାଙ୍କର ସେବା କରାର ସାଧନାରେ ବୃତ୍ତି ହେଇପାରିବା ଆମେ ଯେପରି ସେ ମାନବ ଜୀବନକୁ ବୃଥାରେ ନଷ୍ଟ ନ କରୁ ଆମେ ଯେପରି ତାଙ୍କର ସେବା କରୁ ଏବଂ ତାଙ୍କର ସବୁଠୁ ବଡ଼ ସେବା ହେଉଛି ଲୋକଙ୍କୁ ତାଙ୍କ ଶ୍ରୀଚରଣରେ ସମର୍ପଣ କରିବା ଲୋକଙ୍କୁ ଠାକୁରଙ୍କର କଥା କହିବା ସେଥିରେ ଉଦ୍ବୁଦ୍ଧ କରିକିରି ତାଙ୍କ ଶ୍ରୀପାଦରେ ତାଙ୍କୁ ଅର୍ପଣ କରିବା ଇଏ ହେଉଛି ସବୁଠୁ ବଡ଼ ସେବା ଏହି ସେବାରେ ଆମେ ଯେପରି ନିୟତ ପ୍ରତି ହଉ ଏବଂ ମଣିଷକୁ ତାଙ୍କ ଶ୍ରୀଚରଣରେ ଅର୍ପଣ କରୁ ପ୍ରତିଟି ମଣିଷ ଯେତେବେଳେ ତାଙ୍କ ଶ୍ରୀଚରଣରେ ଅର୍ପିତ ହେବ ତାଙ୍କୁ ଧରିବ ତାଙ୍କୁ ଧରିକିରି ଚାଲିବ ସେତେବେଳେ ହିଁ ତାର ଜୀବନରେ ସାର୍ଥକତା ଆସିବ ଯେପର୍ଯ୍ୟନ୍ତ ନ ଧରିଛି ସେପର୍ଯ୍ୟନ୍ତ ତାର କିଛି ହେବ ନାହିଁ ଏଇଟା ଆମେ ଜାଣୁଛୁ ସେଇ କଥାଟା ତାକୁ ଜଣେଇବା ଏବଂ ମଣିଷ ଜୀବନର ସମସ୍ତ ସୁଖ ଶାନ୍ତି ଉତ୍ତରଣର ଆରମ୍ଭ ହେବ ଦୀକ୍ଷାଟା ଦୀକ୍ଷା ହେଉଛି ପୁନର୍ଜନ୍ମ ଏ ଦୀକ୍ଷା ଯେଉଁ ସମୟରେ ସେ ନେଲା ନେଇକରି ଯଜନ ଯାଷ୍ଟି ସ୍ୱଚ୍ଛତା ପାଳନ କରିବାରେ ଅଭ୍ୟସ୍ତ ହେଲା ସେଇ ମୁହୂର୍ତ୍ତରେ ତାର ଗୋଟିଏ ଭିନ୍ନ ଜୀବନ ଆରମ୍ଭ ହେଲା ଏଇ ଯେ ନୂତନ ଜୀବନ ଏଇ ନୂତନ ଜୀବନ ଭିତରେ ଦେଇକରି ଆଗରୁ ସେ ଜାଣିଥିଲା ବୁଝିଥିଲା ତାକୁ ଗୋଟେ ଜାଗାରେ ରଖିକିରି ବର୍ତ୍ତମାନ ଠାକୁର ଯାହା ଜାଣିଛନ୍ତି ବୁଝିଛନ୍ତି ସେଇଟାକୁ ଧରିକିରି ସେ ଚାଲିବ ବାପା ଜନ୍ମ ଦେଇଛନ୍ତି ଆମେ ନିଜର ଚେଷ୍ଟାରେ ଯେତେ ଦୂର ଯାଇଛୁ ବର୍ତ୍ତମାନ ଠାକୁରଙ୍କୁ ଧରି ବର୍ତ୍ତମାନ ଠାକୁର ଯେମିତି କହିବେ ସେଇ ଭାବରେ ବି ଚାଲିବ ଇଏ ଗୋଟିଏ ଭିନ୍ନ ଜନ୍ମ ଏଇ ଜନ୍ମରେ ଆମେ ଠାକୁରଙ୍କୁ ଧରିକିରି ତାଙ୍କୁ ପାଇବା ଏବଂ ତାଙ୍କୁ ପାଇବାଟା ହେଉଛି ଜୀବନର ମୂଳ ସାଧନା ଠାକୁର ଆମକୁ ସବୁକିଛି ସହଜ କରିଦେଇଛନ୍ତି କରିବାଟା ହେଲା ଆମର କାମ ଆପଣମାନେ ସମସ୍ତେ ଭାଗ୍ୟବାନ ଠାକୁରଙ୍କୁ ଗ୍ରହଣ କରିଛନ୍ତି ଯେଉଁମାନେ ଦୀକ୍ଷା ନେଇନାହାନ୍ତି ସେମାନେ ଦୀକ୍ଷା ନେବା ଦରକାର ଯେଉଁମାନେ ସ୍ୱସ୍ଥ ନେଇନାହାନ୍ତି ସେମାନେ ସ୍ୱସ୍ଥ ନେବା ଦରକାର ପ୍ରତି ପ୍ରତ୍ୟେକ ସଦାଚାରୀ ହେବା ଦରକାର ଏବଂ ଏଇ ଯଜନ ଯାଜନ ଇଷ୍ଟପତି ସ୍ୱସ୍ଥନୀ ସଦାଚାରର ପ୍ରତ୍ୟେକଟା ଜିନିଷକୁ ଠିକ୍ ଠିକ୍ ବୁଝିବା ଦରକାର ଯେ ଠାକୁର କ'ଣ କହିଛନ୍ତି ଏହାର ଅର୍ଥ କ'ଣ ଯଜନ କ'ଣ ଯାଜନ କ'ଣ ପ୍ରାର୍ଥନା କ'ଣ ଇଷ୍ଟପତି କ'ଣ ସ୍ୱସ୍ଥନୀ କ'ଣ ସ୍ୱସ୍ଥନୀ ପଞ୍ଚନୀତି କ'ଣ ସଦାଚାର କ'ଣ ଦୈହିକ ମାନସିକ ଆର୍ଥିକ ସଦାଚାର ଏସବୁ ଗୁଡ଼ିକୁ ବୁଝିବା ଦରକାର ଏବଂ ବୁଝିବା ଭଳି ଜ୍ଞାନ ଯେ ଆମର ନାହିଁ ତାହା ନାହିଁ ଆମକୁ ବୁଝିବା ଦରକାର ଏବଂ ତାକୁ ଅନୁଶୀଳନ କରିବା ଦରକାର ଏ ଅନୁଶୀଳନ ଯଦି ଆମେ କରିପାରୁ ଜୀବନ ଆମର ସୁନ୍ଦର ହେବ ଆନନ୍ଦମୟ ହେବ ଶାନ୍ତିମୟ ହେବ ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି ଏଠି ଆପଣଙ୍କର ପ୍ରାର୍ଥନା ଆପଣ ସମସ୍ତେ ସୁସ୍ଥ ନିରୋଗ ଦୀର୍ଘ ହୁଅନ୍ତୁ ଏବଂ ତାଙ୍କର ସେବାରେ ନିଜର ଜୀବନ ଉତ୍ସର୍ଗ କରି ଜୀବନରେ ଆନନ୍ଦ ଏବଂ ଶାନ୍ତିର ଅଧିକାରୀ ହୁଅନ୍ତୁ ଏବଂ ସେହି ଶାନ୍ତି ଆନନ୍ଦ ସମସ୍ତଙ୍କ ଭିତରେ ବିତରଣ କରନ୍ତୁ ଜୟ ଗୁରୁ ବନ୍ଦେ।